ଗତ 5 ଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ପରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବିଭିନ୍ନ ଗ୍ରାମର ଲୋକମାନେ 2-3 ଦିନ ଧରି ବନ୍ୟା ପାଣି ଘେରରେ ରହିଥିଲେ। ବିଶେଷ କରି ଶୀର୍ଷା ପଞ୍ଚାୟତ ନେଦା ଅଞ୍ଚଳର ଲୋକମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲେ। ସେ ସମୟରେ ପ୍ରଶାସନିକ ଅଧିକାରୀମାନେ ଆସି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ରିଲିଫ ଓ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଇଥିଲେ। ହେଲେ କୌଣସି ଜନପ୍ରତିନିଧି ଆସିନଥିବା ଲୋକମାନେ ଅଭିଯୋଗ କରିଥିଲେ। ତେବେ ବନ୍ୟା ଛାଡ଼ିବାର 2 ଦିନ ପରେ ନେଦା ଗ୍ରାମର ବନ୍ୟା ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି ବିଧାୟକ ଭାଦବ ହାଁସଦା। ଲୋକଙ୍କ ଅଭାବ ଅସୁବିଧା ସମ୍ପର୍କରେ ବିଧାୟକ ପଚାରି ବୁଝିବା ସହ ସେହି ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଉ ସରକାରଙ୍କୁ ଅବଗତ କରାଇ ଏ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ନିଶ୍ଚୟ ତା ପ୍ରତି ସଜାଗ ତ ସରକାର ଅଛନ୍ତି। ମୁଁ ତ 14 ମସିହାରୁ ଏଇଟା ଦେଖି ଆସୁଛି। ତା ଆଗରୁ ବି ମୁଁ ଜିଲ୍ଲା ପରିଷଦ ସଭାପତି ଥିଲି, ସେତେବେଳେ ବି ଆସୁଥିଲି। ତ ଏଠି କେତେ ଗୁଡ଼ାକ ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି, ଯେମିତି ଆମର ପ୍ରାଇଭେଟ୍ ଲ୍ୟାଣ୍ଡ କେତେ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଚିନ୍ତା କରୁଛୁ। ସରକାର ମଧ୍ୟ ତାଙ୍କୁ ଆମେ ଅବଗତ କରାଇବୁ ଯେ ଜାଗା ଏକ୍ୱାୟାର କରିକିରି ଏଠି ଇମ୍ବାଙ୍କମେଣ୍ଟ କରିବା ପ୍ରଥମ କର୍ତ୍ତବ୍ୟ ହେଉଛି ଆମର, ନହେଲେ ଏ ଗାଁ ଭାସିଯିବ, ଉଡ଼ିଯିବ। କିଛି କାମ ହେଇଛି ଉପରେ ଏବଂ ଆମେ ଆଶା କରୁଛୁ ଏଇଟାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିବା। ଆମର ସ୍ଥାନୀୟ ବିଡ଼ିଓ ମଧ୍ୟ ଧୈର୍ଯ୍ୟ ସହିତ ଗତ ଯେଉଁ 2 ଦିନ ଧରିକି ପାଣି ରହିଲା, ସେଥିରେ ଏଠି ସରକାରଙ୍କ ତରଫରୁ ସବୁ ସହଯୋଗ ସହାନୁଭୂତି କରାଯାଇଥିଲା, ଆପଣମାନେ ସମସ୍ତେ ଥିଲେ। ଏବଂ ଆମେ ଆଶା କରୁଛୁ ଏଠି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କର ମଧ୍ୟ ଜୀବନ ଜୀବିକା କେମିତି ବଞ୍ଚିବ। ସେମାନେ କହୁଛନ୍ତି ଏଠୁ ଉଠିବେନି, ନ ଉଠିଲେ ବି ତାଙ୍କୁ କେମିତି ଥଇଥାନ କରାଯିବ ସେଇଟା ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ତା ସାଙ୍ଗେ ଏଠି ଆମର ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି ଏବଂ ଆମର ପୁଲର ଆବଶ୍ୟକତା ଅଛି। ସେଇଥିପାଇଁ ଆମେ ସମସ୍ତେ ଏଠି ଚିନ୍ତା କରୁଛୁ କି ସେଇଟାକୁ ପଲ୍ଲୀ ସଭା କରିକିରି ଆମେ ସରକାରଙ୍କୁ ଅବଗତ କରିବା ଏବଂ ସେଠି ଗୋଟେ ପୁଲ କରାଯିବ। ଏବଂ ଏଠି ଯେମିତି ପାଣିର କିଛି ସମସ୍ୟା ଅଛି, ବର୍ଷା ଦିନରେ ଏଠି ପାଣି ଠିକ୍ ଭାବରେ ଲୋକ ପାଉନାହାନ୍ତି। ଗୋଟେ ଲୋକ ଗୋଟେ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଲୋକଙ୍କୁ ପାଣି ଦେଉଛନ୍ତି। ସେଟାକୁ ମଧ୍ୟ କେମିତି ପୂର୍ଣ୍ଣାଙ୍ଗ କରାଯିବ ତା ପାଇଁ ମଧ୍ୟ ଆମେ ସରକାରଙ୍କୁ ବା ଆମର ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବା। ସ୍ଥାନୀୟ ବିଡ଼ିଓ ମଧ୍ୟ ସେଟାକୁ ନୋଟ୍ କରି ନେଇଛନ୍ତି ଏବଂ ଆପଣମାନେ ସମସ୍ତେ ଯେପରି ଭାବରେ ଏଠି ଆସିଛନ୍ତି ଏବଂ ଏ କଥାକୁ ଆପଣ ମାଧ୍ୟମରେ ସରକାରକୁ ମଧ୍ୟ ଅବଗତ କରିବେ, ଆମେମାନେ ସମସ୍ତେ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ସାମିଲ ହେବା। ଏବଂ ଖାଲି ଏଇଟା ନୁହେଁ, ରାସ୍ତାଘାଟଠୁ ଆରମ୍ଭ କରି କେତେ ଗୁଡ଼ାକ ସ୍କୁଲ ଘର ମଧ୍ୟ ଭାଙ୍ଗି ଯାଇଛି, ସେଟାକୁ ମଧ୍ୟ ପୂର୍ଣ୍ଣାଙ୍ଗ ମାନେ କେମିତି କରାଯିବ ଏବଂ ଭଲ ସ୍କୁଲ ଘର କେମିତି ଆମେ ତିଆରି କରିକିରି ପିଲାମାନଙ୍କୁ ମଧ୍ୟ ପ୍ରୋତ୍ସାହନ ମାନେ ଶିକ୍ଷା କ୍ଷେତ୍ରରେ କରିବା, ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ସହିତ କାମ କରିବା ପାଇଁ ଆମ ସରକାର ଏବାର ଅଛନ୍ତି ଏବଂ ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ଏହା ହିଁ କହିବି। ଏବଂ ସର୍ବଶେଷରେ ଏତିକି କହିବି କି ଏମ୍ବାଙ୍କମେଣ୍ଟ ପାଇଁ ଆମ ପାଖରେ ପଇସାର ଅଭାବ ନାହିଁ, ଏମ୍ବାଙ୍କମେଣ୍ଟ ହେବ। ଏମ୍ବାଙ୍କମେଣ୍ଟ ପାଇଁ ସାରା ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଭାସି ଯାଉଛି ସାହି ଗୁଡ଼ାକ, ସେଗୁଡ଼ାକ ପାଇଁ ବାଜେଟରେ ବ୍ୟବସ୍ଥା କରାଯିବ। ଏହା ହିଁ, ଧନ୍ୟବାଦ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।